ହ୍ୟାଲୋ ଫ୍ରେଣ୍ଡ ଜୁହାର, ମୁଁ ମିତୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ସମ୍ବଲପୁରୀ ନାନୀ ମିତୁ ଚ୍ୟାନେଲ୍କେ। ଆଉ ଏନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କର୍ମି ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆଉ ମାଗଣା ଯେତେବେଲେ ଆଇବେ ଫାର୍ଷ୍ଟ କ୍ଲିପ୍ଟା ମିଶେଇ ଗଲା, ମୋର କ୍ୟାମେରା କେନ୍ତା କରି କାମ ନାଇଁ କରିବା, ନହେଲେ ମୁଇଁ ବାବୁର ରିଆକ୍ସନ୍ ଦେଖିଥିବି ଆପଣମାନଙ୍କୁ। ତ ମା ବାପା ଏଇଟା ଆସି ଯାଇଛନ୍, ପହଞ୍ଚି ଯାଇଛନ୍। ରେଜିଷ୍ଟ୍ରେସନ୍ର ଭିଡ଼ିଓ ପରେ ଏଇଟା କଣ୍ଟିନ୍ୟୁ କରୁଛେ ମୁଇଁ ବ୍ଲଗ୍ଟା। ତ ବାପା ତାଙ୍କର ସାମାନ ସବୁ ବାହାର କରିବାରେ ଲାଗି ପଡ଼ିଛନ୍, କାହିଁକି କି ସବୁ କେତେ ଜିନିଷ ଆଣିଥିସନ୍ ନା, ଯେନ୍ଟାକି ଖରାପ ହୋଇଯାଉଥିସି। ତ ହେଲେ ଜଲ୍ଦି ବାହାର କରିକି ଅଧା ଫ୍ରିଜ୍ରେ ରଖିଦେବାର ଲାଗି, ସେସବୁ ଲାଗି ତ ଏଇଟା ଚାହା ଚୁ ବସେଇଦେଲି ନ ମୁଇଁ, ସମସ୍ତେ ଚାହା ପିଇମୁ। ତାପରେ ବାକି ସବୁ କାମ ରଖାଥୁଆ ଏଇଟା ଆଜି ଚାରୁପା ଦିନଭର ଆଜି କାଇଁଟା। ତ କାଣା କାଣା ଆଇଛନ୍, କାଣା କାଣା ନାଇଁ କହିମି। ବାବୁକୁ 8:30 ବଜେ ସ୍କୁଲ୍ ଯିବା, ତାକୁ ତ ରେଡ଼ି କରିବାର ଅଛି। ତ ସେଇଟା ଖୁସି ହେଉଛେ, ସବୁ ତା ଜିନିଷମାନେ ପହଲା ବାହାର କରାହେଉଛି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ମୁଁ ଦେଖାଉଛି ଆଜିର ଟୋଟାଲ ଦିନ ସାରାର ବ୍ଲଗିଂଟା ଆପଣମାନଙ୍କୁ ସେୟାର କରିବି। ବାବୁ ଏଇଟା ତା ପିଆ ପୁରୀ ଷ୍ଟାର୍ଟ କଲା ନ, ତାର ଗୁରସ ଫୁରସ ପିଇକିନା ସ୍କୁଲ ଯିବା। ଏଇଟା ବାପୁ ରେଡ଼ି ହେଇଗଲା ନ, ମୁଢ଼ି ଫୁଡ଼ି ଏଇଟା ବାପା ଭରିଦେଲେ ନ, କଟି କୁଟା ସବୁ ବାହାର କରିଦେଲେ ନ, ଯାହା ବି ମିଠା ପିଠା ଥିଲା ସବୁ ପେପରର ବକ୍ସ ମାନେ ଥିଲା ସବୁ ଖରାପ ହେଇଯାଇଥିଲା, ସେଇଟା ମାନେ ସବୁ ଟିଫିନ୍ ଟୁଫିନାଥି ଏଇଟା ଭରିଲୁ ନ। ଆଉ ବାକି ସବୁ ଧୀରେ ଧୀରେ ସବୁ ସେଟ୍ କରମୁ। ଆଉ ସାରୁ ପତ୍ର ଧରିକିରି ଆଇଥିଲେ, ତ ସାରୁ ପତ୍ରର ରେସିପି ଆଜିର ପହିଲା କରାହେଉଛି। ଆସନ୍ତୁ ସାର୍, ପହିଲା ବିହି ବତରେ ଦେଲୁ ଆମେ, ଆଉ ବିହିରେ ଲଗେଇ କରି ସାରୁ ପତ୍ର ଏଇଟା ସିଝାବା ଲାଗି ରଖୁଛନ୍। ତାପରେ ତା ଆଜିକା ଭଜା ହେବ, କାଲିକା ତରକାରୀ ହେବ। ତ କାଲିକା ତରକାରୀର ରେସିପିଟା ସେୟାର କରିବି, ଆଜିକା ଭଜା କେନ୍ତା କର୍ମା ଯେ ଦେଖମା। ଆଜି ଚାଉଲ ବଟାର ସବୁକିଛି ଭଜା ହେବା ଆଜିକା। ତ ଏଇଟା ସବୁ ଆମେ ରନ୍ଧା ବଢ଼ା ଏଇଟା ଷ୍ଟାର୍ଟ କରିଦେଲୁ ନା, ବାବୁ ସ୍କୁଲ ଆଇଲେ ଖାଇବା। କେତେ ପ୍ରକାର ଭଜା ହେଇଛି, ଆଳୁ ଭଜା, ପୋଟଳ ଭଜା, କଡ଼ି ଭଜା, ଆଉ ସାରୁ ପତ୍ର ଭଜା, ସବୁ ଆଜି ଭଜା। ଆଉ ଖାଲି ଭାତ ଦେଲେ କଡ଼ି ଭଜା ଦେଖ, ମସ୍ତ ପୁରା ନୂଆ କଡ଼ିର ଭଜା, ମୋର ମନ ଶାନ୍ତି ହୋଇଯିବ ଆଜିକା। ଆଉ ବାବୁ ହେଲେ ଖାନା ପିନା ଷ୍ଟାର୍ଟ କରିବି। ତ ଏତେ ଦିନ ବାବୁର କାଲିକା ସ୍କୁଲରେ ରାମାୟଣର ସ୍କ୍ରିପ୍ଟ ଅଛେ, ସେମାନେ ନାଟକ ଟାଇପ୍ର କରୁଛନ୍। ତ ସେ ବି ମୋତେ ହନୁମାନ ବନିଛେ ଏକ୍ଚୁଆଲି, ତ ତାକେ କେନ୍ତା ମୁଁ ମେକଅପ୍ କରିବି କାମ କରିବି ଆପଣମାନଙ୍କୁ ଦେଖାମି। ଆପଣମାନଙ୍କୁ ଦେଖଉଛେ, ଚାଲୁନ୍ କେନ୍ତା ସେ ମେକଅପ୍ ହେବା। କାଣା ଖାଇବୁ ଆଉ କାଣା ଖାଇବୁ ଆଉ ଭଲ୍ଲା ତ ପାଉଡର୍
ସାଇଜ୍ କରିଦେବେ। ହନୁମାନ ହାଡ଼ୁ ହନୁମାନ କାନ୍ଦରୁ ହନୁମାନ ହନୁମାନ ରେଡ୍ ସଲ୍ଟ କରିଦେଲୁ ସଲ୍ଟ ବୁଝିଲୁ ଆଉ ବୁଲିଲେ ଟିକେ ତୋର ଲାଜ ଟିକେ ଦିଶିବା କଲାବାର ନିନ ଅଟୋମେଟିକ ହଲବା ଏଇଟା ହେଲା ତାର ଫାଇନାଲ ଲୁକ୍। ଆପଣମାନେ ଏଇଟା ଦେଖିପାରୁଥିବେ ମୁଁ ଏକ୍ଚୁଆଲି ଫାଇନାଲ ଲୁକ୍ର ଭିଡ଼ିଓ ଫଟୋ କରିବା ଲାଗି ପୁରା ପୁରୀ ଟାଇମ୍ ନା ହେଲା ତା ଟାଇମ୍ ହେଇଗଲା ନା ସ୍କୁଲ ଟାଇମ୍ ତ ଫଟୋ ପୁରା ଉଠା ହେଇଛେ ଫଟୋ କିନ୍ତୁ ଏତେ ଖାସ୍ ନାଇଁ ଆଇଲା ଫଟୋ କିନ୍ତୁ ଯାହା ବି ଉଠାଇଛି ମୁଁ ଆଡ଼୍ କରିଦେଇଛି ବଢ଼ିଆ ଦିଶିଲା ପୁରା ବାଲ ହନୁମାନ ଦିଶୁଥିଲା ପୁରା ତ ଦେଖନ୍ ଆଉ ତାପରେ ଫେର ସେ ଦେଖାବା ତା ଦାଦା କାହିଁ ତ ଏମାନେ ଆଣିଦେଇଛନ୍ ହେଟା ଦେଖାବା। ଆଜିର ବ୍ଲଗ୍ ମୁଁ ଇନ ହିଁ ଏଣ୍ଡ କରୁଛେ ଫେର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ ସେତେବେଳେ ଲାଗି ପାଇଥାଏ ବାବୁ ଡକ୍ଟର ଦେଖୁଛନ୍ତି।